ଆପଣ ଛୋଟଟା ବେଲେ ଭୋଜି କେନ୍ତା କରିଥିଲେ ସାର୍? ଆମେ 1 ତାରିଖ ନେଇକି ହଁ। ଆମର ଗୋଟେ ସାଧା ପାର୍ଟି ଥିଲା ହେଲା। ହୁଁ ସମସ୍ତେ ସବୁ ଲୋକ ଆଇଁଷ ଖାଇବେ, ହୁଁ କିନ୍ତୁ ଜଣେ କଣ ଲାଗି ସେ ଜଣେ ଲୋକ ଖାଲି ଅନ୍ଲି ଗୋଟେ ଲୋକ ଖାଲି ଆଇଁଷ ନେଇଥିଲେ। ହୁଁ କିନ୍ତୁ ଆମର ଏନ୍ତା ଗୋଟେ ଛୋଟ ବେଲେ ଥିଲା ହୁଁ ହେଲା, ହୁଁ ଏନ୍ତା ଛୋଟ ବେଲେ ଥିଲା ଯେ ସେ ଜଣେ କଣ ଲାଗି ସବୁ ଲୋକ ପୁରା ଆଇଁଷ ନେଇ କରୁଥିଲେ। ହୁଁ ପନିପରିବା ପତରକୋବି ହୁଁ ପତରକୋବି ଭଜା ହେବା, ଚିପ୍ସ ହେବା, ପାପଡ଼ ହେବା, ହୁଁ ବୁଝିଲେ ଏନ୍ତା ଗୋଟେ ବଣ୍ଡିଂ ଥିଲା। ଏବେକାର ପିଲାମାନେ କିଏ ଗୋଟେ ମାଛ ହେବା, କେନ୍ ବୋଲଛେ ମୋଷ, କେନ୍ ବୋଲଛେ ଚିକେନ, କେନ୍ ବୋଲଛେ ଅଣ୍ଡା, ଗୋଟେ ଭେରାଇଟି ଭେରାଇଟି ଆଇଟମ୍ ହଉଛେ ଆଜିକାଲି ଯୁଗରେ। କିନ୍ତୁ ଆମର ସମୟରେ ଗୋଟେ ଲୋକ ଲାଗି ଆମେ ସବୁ ଲୋକ ନିକେ ପୁରା ଭେଜିଟେବୁଲ ପିକନିକ୍ ଯାଉଥିଲୁ। ହୁଁ ଆମ ଗାଁ ପାଖରେ ଗୋଟେ ଘୁଷି ଡଉରି ଗୋଟେ ଜାଗା ଅଛି, ହୁଁ ଆମେ ସବୁ ଲୋକ ଯାଉ। ହୁଁ। ଆମର ଆମର ଭୋଜି କେନ୍ତା ହଉଥିଲା କହିଦଉଛେ ଛୋଟଟା ବେଲେ। ଏବେ କାଁଟା ହଉଛେ ସବୁ ଲୋକ ପଇସା କମେଇ ସାରିଲେ, ତ ଏବେ ସେମାନେ ନିଜର ନିଜର ପଇସାରେ ଯେନ୍ ପିକନିକ୍ ଯାଉଛନ୍ ନିକେଁ 2 ଦିନ 3 ଦିନ ଆଗରୁ ପ୍ଲାନିଂ ମନେ କରୁଛନ୍। ଆମେ ଯେତେବେଳେ ଛୋଟ ଥିଲୁ ହେତ୍କି ବେଲକେ ସାଙ୍ଗେ ସାଙ୍ଗେ ହଉଥିଲା ପ୍ଲାନିଂ। ସାଙ୍ଗେ ସାଙ୍ଗେ ନା ସାଙ୍ଗେ ସାଙ୍ଗେ ପ୍ଲାନିଂ ହଉଥିଲା କି 50 ଟଙ୍କା 30 ଟଙ୍କା ଏନ୍ତା ପ୍ଲାନିଂ ହଉଥିଲା। ଆର୍ ହେତ୍କି ବେଲେ ବ୍ରଏଲର କୁକୁଡ଼ା ନି ବାହାରିଥି। ଦେଶୀ କୁକୁଡ଼ା ବି ଆମେ ହେନ୍ତା ଅକାତ ନେଇଥି। ଛୋଟ ଥିଲୁ ତ କିଣାକିଣି କଲେ ସେ ଅଣ୍ଡା ଭୋଜି ଗୋଟେ ହେବା, ନେହେଲେ ଦାଲ୍ ଭାତ। ସେତ୍କି ବେଲ୍କେ ଓଡ଼ିଆରେ ତ ବଣ ଭୋଜି ବୋଲି କହୁଛନ୍। ଆମେ ସେଥିକେ ବନଭୋଜି ବୋଲି କହୁଁ। ଆର୍ ସେଇଟା କ୍ଷେତ୍କେ ଯିମୁ ନିହେଲେ କେନ୍ ଫିଲ୍ଡକେ ଗୋଟେ ଯେନ୍ ପାନ୍ ଫାନ୍ ଅଛେ କୁଆଁ ଫୁଆଁ ଅଛେ ସେନ୍କେ ଯାଉଥିଲୁ ଆର୍ ଭୋଜି କରି ଯାଉଥିଲୁ। ଆର୍ ହେତ୍କି ବେଲ୍କେ ନିକେ ଆଜ୍ଞା ଆମେ ଖଲି ନି ନଉଥି, ଗିନା ଗୋଟେ ଥାଲି ଗୋଟେ ଧରିକରି ଯିମୁ। ଦିନେ କାଁଟା ହେଇଛେ ଆଜ୍ଞା ଜାଣ୍ଲେ କେଁ, ଭୋଜି ସବୁ ଲୋକ୍ ଇଟା ଚଉଲ୍ ମନେ ବି ଯାର୍ ଯାର୍ ବି ଏବେ ତ ଘିନି କରି ଚଉଲ୍ ନଉଛନ୍। ଆଗ କାଣା ହଉଥିଲା ଯାର୍ ଯାର୍ ଯେ ଭୋଜି କରି ଯିବା ଚଉଲ୍ ଦୂରେ ଦୂରେ ବି ଆନ୍ବା ସେ। ଆନିକରି ରଖ୍ବେ, ତାପରେ ସେ ବ୍ୟାଗ୍ ନିସି କାଏଁ ସେ ଆମେ ଯେନ୍ ବ୍ୟାଗ୍ରେ କି ପଡ଼ି ଯାଉଥିଲୁ ସେ ବ୍ୟାଗ୍ରେ ଏକା ଚଉଲ୍ ବସ୍ତା ଧରିକରି କାଠ୍ ତ ନି ନଉଥିନା ସିଆଡ଼େ ଏକା ଆମେ କାଠ୍ ବେଲୁଥିଲୁ ନା ଇଟା। ଦିନେକେ ସବୁ ଲୋକ୍ ମାଂସ ଭୋଜି କଲେ, ତ ସେତ୍କି ବେଲ୍କେ ଏବେ ସିନା ବସିକରି ନିକେଁ ବସି ସବ୍କେ ବାଣ୍ଟି କରି ଦଉଛନ୍। ସେତ୍କି ବେଲ୍କେ ନିକେଁ ଗିନା ପାତୁଥିଲେ ସେନେ, ଗିନା ପାତୁଥିଲେ ସବକର୍ନେ ଭାଗ୍ ବଟା ହଉଥିଲା। ଏବେ ଫେର୍ ହେତେବେଲେ ଖଲି ବୋଲି ବି ନେଇ ଯାଇଥିଲେ। ଖଲି ବେଲେ ବି ଲୋକ୍ ନେଇ ନିଜର ଯାଇଥିଲେ, ଥାଲି ଗିନା ଧରିକି ଯାଉଥିଲେ। ନିଜର ଥାଲି ଗିନା ଧରିକରି ଯାଉଥିଲେ। ତ ସେ ସବୁ ଲୋକ୍ ଗିନା ଧରି ଧରି ସବୁ ଲୋକ୍ ଯେତେବେଲେ ମାଂସ ରେଡ଼ି ହେଇଗଲା, ସେ ଯେନ୍ ବାଣ୍ଟୁଛେ ନିକେଁ ସେ ସବ୍କେ ବାଣ୍ଟୁଛେ, ସବ୍କେ ମାଂସ ଦେଲା। ଲାଷ୍ଟ୍କେ କାଁ ବଲୁଛେ ଜାଣ୍ଲେ କେଁ, ଦେଖ ବୁଆ ଆରୁ ମୋକେ କୁଆକୁଇ ନି କର୍ବ, କାହାକେ ଅଧିକ୍ ହେଲା କାହାକେ କମ୍ ହେଲା ମୋକେ ଆରୁ ନି କହେବ। ଯାଅ ଯାର୍ ଯାର୍ ଗିନା ସେ ବେଟ। ସବୁ ଲୋକ୍ ଟପ୍ ଟପ୍ ବେଟି ନେଲେ ସବକର୍ ଗିନା। ଯିଏ ମାଂସ ବାଟୁଛେ ତାର୍ ଗିନା ନି ରଖ୍ଲାନ ସିନେ ଭାଗ୍ ବଣ୍ଟା କର୍ବା ଜାଗାରେ। ଲାଷ୍ଟ୍କେ ନେଇକେଁ ମୁଇଁ ହାତ୍ ଧୋଇ ଯାଇଚେଁ ଆସ୍ଲି ଆର୍ ତାପରେ ସେ ମୋର୍ ଗିନାଟାକେ ସେ ଦୁଇ ଲୋକ୍ ଭାଗ୍ କରି ଖାଏଲୁ। ହେତ୍କି ବେଲେ କି ସେ ଅଇଁଠା ନେଇ ଖାଏଁ ଲୋକର୍ଟା। ଏବେ ଯେ ବସିକରି ପୁରା ଝାଡ଼ୁଛନ୍ ସବୁ ଲୋକ୍ ବସିକରି ଗୁଟେ ଜାଗାରେ। ଆଉ ହେତ୍କି ବେଲେ ପିକ୍ନିକ୍ ଥିଲା, ସକାଲେ ଯିମୁ ଯେ ପୁରା ସନ୍ଧ୍ୟା ହେଇଯିବା। ଆଉ ଖାନା ପିନା ଖାଇକରି ହେନ ଝୁକୁ ବାଡ଼ି ଖେଲୁଥିଲୁ। ଏ ଗୋଟେ ମଜା ଆସୁଥିଲା ହେତ୍କି ବେଲେ। ଆର୍ ଏବର୍ ପିକ୍ନିକ୍ ଯେ ଖାଲି ଫଟୋ ଉଠା, ରିଲ୍ସ ବନା ଆର୍ ମଦ୍ ପିଆ। ମଦ୍ ନି ହେଲେ ତ ଭୋଜି ନି କର୍ବାର୍ ନା ଆମର୍ ଲୋକ୍। ହଁ।